ସାଙ୍ଗମାନେ କୁକୁର ଯାଇ ତା ଭଉଣୀକି ସ୍କୁଲ ବସ୍ରେ ଛାଡ଼ି ଦେଉଛି। ଆଉ ସ୍କୁଲ ବସ୍ରେ ତା ଭଉଣୀ ଯାଇ ତାକୁ ଟା ଟା କରି ଚାଲି ଯାଉଛି। ଆଉ କୁକୁର ମଧ୍ୟ ଆସୁଛି କାମ କରିବାକୁ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ନିଜେ ତାର କାଟୁଛି। ଆଉ ତା ଭଉଣୀ ମଧ୍ୟ ସ୍କୁଲରେ ପଢ଼ୁଛି। ଇଏ କୁକୁର ତାର କାଟୁ କାଟୁ ଆକୁ କରେଣ୍ଟ ମାରିଦେଉଛି। ଇଏ ପଡ଼ିଯାଉଛି। ଆକୁ ଦେଖି ଲୋକ ବହୁତ ହସୁଛନ୍ତି। ଆଉ ତା ଭଉଣୀ ସେପଟେ ଟପର ହେଇ ଗିଫ୍ଟ ଆଣୁଛି। ଗିଫ୍ଟ ଆଣି ବସ୍ରେ ବସି ଆସୁଛି। ଆଉ ବହୁତ ଖୁସିରେ ଦୌଡ଼ି ଭାଇକି ଗିଫ୍ଟ ଦେଖିବେ ବୋଲି ଆସୁଛି। ଆସିକି ଦେଖିଲା ବେଳକୁ କୁକୁରକୁ କରେଣ୍ଟ ମାରିଦେଇଛି। ଆଉ ତା ଭଉଣୀ ବହୁତ କାନ୍ଦୁଛି ତାକୁ ଦେଖି। ତାକୁ ଯାଇକି ସାଉଁଳୁଛି ଆଉ ବହୁତ କାନ୍ଦୁଛି। ଯାଇ ସିଏ ପାଖ ଲୋକଙ୍କୁ ହେଲ୍ପ ମାଗିବାକୁ ଚେଷ୍ଟା କରୁଛି, କିନ୍ତୁ କେହି କିଛି ହେଲ୍ପ କରୁନାହାନ୍ତି। ତାକୁ ମାରିକି ଛାଡ଼ି ଦେଉଛନ୍ତି। ତ ତା ଭଉଣୀ ବହୁତ କାନ୍ଦୁଛି। କାନ୍ଦି କାନ୍ଦି ଆସି ଭଗବାନଙ୍କ ପାଖରେ ମିନତି କରୁଛି, ପ୍ରଭୁ ମୋ ଭାଇକି ଭଲ କରିଦିଅ। ଭଗବାନ ସ୍ୱୟଂ ଭଗବାନ ଆସି ତା ଭାଇକି ଭଲ କରିଦେଉଛନ୍ତି। ଭଉଣୀ ପାଇଁ ତ ଗୋଟେ ସବସ୍କ୍ରାଇବ୍।